କରିଥିଲେ ମୋ ପିଲାମାନେ, କାହିଁକି ତାଙ୍କୁ ଗାଡ଼ି ଚଢ଼େଇ ମାରିଦେଲ? ସେମାନେ ତ ଶୋଇଥିଲେ, ତାଙ୍କୁ ସବୁଦିନ ପାଇଁ ଏମିତି କାହିଁକି ଶୁଆଇଦେଲ? ନିର୍ଦ୍ଦୟ ମଣିଷମାନେ ତୁମେ! ମୋ ପିଲା ଦୁଇଟିଙ୍କର କ'ଣ ଭୁଲ ଥିଲା, କାହିଁକି ତାଙ୍କୁ ଗାଡ଼ି ଚଢ଼େଇ ମାରିଦେଲ? ଏ ନିରୀହ ପିଲା ତୁମର ବା କ'ଣଟା ଅସୁବିଧା କରିପକାଇଥାନ୍ତେ, ତାଙ୍କୁ ଏମିତି ଗାଡ଼ି ଚଢ଼େଇ ମାରିଦେଲ? ଧିକ୍ ରେ ମଣିଷ ଜାତି, ଧିକ୍ ତୁମକୁ! ଆମେ କୁକୁର ବୋଲି କ'ଣ ଆମର କିଛି କଷ୍ଟ ନାହିଁ? ଓହୋ, ଆମେ କହିପାରୁନୁ ପରା, ନିଜ ଛୁଆଙ୍କ ପାଖରେ କାନ୍ଦି କାନ୍ଦି ଏମିତି ଦୁଃଖ କହୁଛି ଏହି ମା କୁକୁରଟି। ନିଦରେ ଶୋଇଥିଲେ ତାଙ୍କୁ ପୁରା ଶୁଆଇଥିଲେ, ଏମିତି କିଛି କହୁଛି ମା କୁକୁରଟି। ତା ଭାଷାରେ ମଣିଷ ଜାତିଟାକୁ ସେ ବିକଳ ହୋଇ ପଚାରୁଛି, ପାଗଳଙ୍କ ଭଳି ଏପଟ ସେପଟ ହେଉଛି। ସେ ମା ପରା, ତା ମମତା ଆଗରେ ସବୁ ଫିକା ପଡ଼ିଯାଏ। ତା ଆଗରେ ତା ଛୁଆ ଦୁଇଟା ମରିକି ପଡ଼ିଛନ୍ତି, କେମିତି ବା ଗ୍ରହଣ କରିପାରିବ ସେ? ରାତି ପାହି ଭୋର ହେଲାଣି, ମା କୁକୁରଟି ତା ଛୁଆ ଦୁଇଟାଙ୍କ ପାଖ ଛାଡ଼ୁନି। ଚାଟି ଚାଟି ଉଠାଇବାକୁ ଚେଷ୍ଟା କରୁଛି ତା ଛୁଆଙ୍କୁ, ହେଲେ ସେ ବା କୋଉଠୁ ଉଠିବେ? ଆଉ କିଛି ସମୟ ପରେ ବିଏମ୍ସି ଗାଡ଼ି ଆଣିବ ତାଙ୍କୁ ନେଇ କେଉଁଠି ଫୋପାଡ଼ି ଦେବ। ଏ ହେଉଛି ରାଜଧାନୀ ପଟିଆ ଅଞ୍ଚଳର ଦୃଶ୍ୟ। ତା ମାଆର ଆଖିର ଲୁହ ଦେଖିଲେ ସତ କଥା ଆପଣଙ୍କ ଆଖି ବି ଚକେଇ ଆସିବ। ଏ ନିର୍ଦ୍ଦୟ ମଣିଷ ଜାତିଟା କ'ଣ ବୁଝୁଛି? ତା ମନକୁ ଯାହା ଆସୁଛି ସେୟା କରୁଛି। ସେମାନଙ୍କର ବି ପରିବାର ଅଛି ବୋଲି ଭୁଲି ଯାଉଛି ଏ ମଣିଷ। କେତେବେଳେ କାହା ଉପରକୁ ପାଣି ପକାଉଛି ତ ଲାଙ୍ଗୁଡ଼ରେ ବାଣ ଲଗାଇ ମଜା ନେଉଛି। ତା ପରର କଷ୍ଟ ବୁଝୁନି, ବୁଦ୍ଧି ବଳ ପାଇଛି ବୋଲି ଯାହା ନାହିଁ ତା କରୁଛି। ଏ ପୃଥିବୀଟା କ'ଣ କେବଳ ତା ପାଇଁ? ବିଧାତା ପରା ଶ୍ରେଷ୍ଠ ଜୀବ ରୂପେ ମଣିଷକୁ ବାଛିଥିଲା ସଭିଙ୍କ ଆଖିରୁ ଲୁହ ପୋଛିବ ବୋଲି, କିନ୍ତୁ ଏ ମଣିଷ କ'ଣ କରୁଛି? ମାନବିକତା ମରିଗଲାଣି, ନିଜର କର୍ତ୍ତବ୍ୟ ବିଷୟରେ ନିଜେ ମନେ ରଖିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।